ପରମେଶ୍ୱର ସ୍ୱର୍ଗ, ପୃଥିବୀ ଓ ସେଥିର ସମସ୍ତ ବିଷୟ 6 ଦିନରେ ସୃଷ୍ଟି କଲେ। ପରମେଶ୍ୱର ସୃଷ୍ଟି କରିବା ପରେ ପୃଥିବୀ ଅନ୍ଧାର ଓ ଶୂନ୍ୟ ଥିଲା। କୌଣସି ବିଷୟର ଗଠନ ହୋଇନଥିଲା, କିନ୍ତୁ ପରମେଶ୍ୱରଙ୍କର ଆତ୍ମା ଏହି ଉପରେ ଥିଲା। ତାପରେ ପରମେଶ୍ୱର କହିଲେ, "ଦୀପ୍ତି ହେଉ।" ତହିଁରେ ଦୀପ୍ତି ହେଲା। ପରମେଶ୍ୱର ଦୀପ୍ତିକୁ ଉତ୍ତମ ଦେଖିଲେ ଓ ତାହାଙ୍କୁ ଦିବସ କହିଲେ। ସେ ଅନ୍ଧକାରକୁ ସେଥିରୁ ବାହାର କରିଦେଲେ, ଯାହାକୁ ସେ କହିଲେ ରାତ୍ର। ପରମେଶ୍ୱର ସୃଷ୍ଟିର ପ୍ରଥମ ଦିନରେ ଆଲୋକ ସୃଷ୍ଟି କରିଥିଲେ। ସୃଷ୍ଟିର ଦ୍ୱିତୀୟ ଦିନରେ ପରମେଶ୍ୱର ପୃଥିବୀ ଉପରେ ଆକାଶ ସୃଷ୍ଟି ହେବାକୁ କହିଲେ। ପାଣିକୁ ଉର୍ଦ୍ଧ୍ୱରେ ଓ ନିମ୍ନରେ ଭାଗ କରି ସେ ଆକାଶ ନିର୍ମାଣ କଲେ। ତୃତୀୟ ଦିନରେ ପରମେଶ୍ୱର ଶୁଷ୍କ ଭୂମିରୁ ପାଣିକୁ ପୃଥକ ହେବାକୁ କହିଲେ। ଶୁଷ୍କ ଭୂମିକୁ ପୃଥିବୀ ଓ ପାଣିରେ ପୂର୍ଣ୍ଣ ସ୍ଥାନକୁ ସମୁଦ୍ରଗଣ ସେ କହିଲେ। ଯାହା ସେ ସୃଷ୍ଟି କଲେ, ତାହା ଉତ୍ତମ ଦେଖିଲେ। ତାପରେ ପରମେଶ୍ୱର ପୃଥିବୀରେ ସମସ୍ତ ପ୍ରକାର ଗଛଗୁଡ଼ିକ ଓ ତୃଣଗୁଡ଼ିକ ଉତ୍ପନ୍ନ ହେବାକୁ କହିଲେ ଓ ସେହିପରି ହେଲା। ଯାହା ପରମେଶ୍ୱର ସୃଷ୍ଟି କରିଥିଲେ, ତାହା ସେ ଉତ୍ତମ ଦେଖିଲେ। ଚତୁର୍ଥ ଦିନର ସୃଷ୍ଟିରେ ପରମେଶ୍ୱର କହିଲେ, ଆଉ ସୂର୍ଯ୍ୟ, ଚନ୍ଦ୍ର ଓ ତାରାଗଣ ସୃଷ୍ଟି ହେଲେ। ସେଗୁଡ଼ିକୁ ଦୀପ୍ତି ହେବାକୁ, ଦିନ, ଋତୁ ଓ ବର୍ଷର ସଂକେତ ଦେବାକୁ ପରମେଶ୍ୱର କହିଲେ। ଯାହା ପରମେଶ୍ୱର ସୃଷ୍ଟି କଲେ, ସେ ତାହା ଉତ୍ତମ ଦେଖିଲେ। ପଞ୍ଚମ ଦିନରେ ପରମେଶ୍ୱର କହିଲେ, ପାଣିରେ ପହଁରିବା ସବୁ ଜୀବ ଓ ଆକାଶରେ ଉଡ଼ିବା ସମସ୍ତ ଜୀବଗୁଡ଼ିକର ନିର୍ମାଣ ହେଉ। ଏହାକୁ ପରମେଶ୍ୱର ଉତ୍ତମ ଦେଖିଲେ ଓ ସେ ସବୁକୁ ଆଶୀର୍ବାଦ କରିଲେ। ଷଷ୍ଠ ଦିନର ସୃଷ୍ଟିରେ ପରମେଶ୍ୱର କହିଲେ, ସମସ୍ତ ପ୍ରକାର ପଶୁଗୁଡ଼ିକର ନିର୍ମାଣ ହେଉ। ପରମେଶ୍ୱର ଯେମିତି କହିଲେ, ଠିକ୍ ସେହିପରି ହେଲା। କେତେକ କୃଷି ଉପଯୋଗୀ ପଶୁ ଥିଲେ, କେତେକ ସ୍ଥଳ ଭାଗରେ ଚାଲିବା ପ୍ରାଣୀ ଓ କେତେକ ଜଙ୍ଗଲରେ ବାସ କରିବା ପଶୁଗୁଡ଼ିକ ଥିଲେ ଓ ପରମେଶ୍ୱର ସେଗୁଡ଼ିକ ଦେଖି କହିଲେ, ଏହା ଉତ୍ତମ ଅଟେ। ତାପରେ ପରମେଶ୍ୱର କହିଲେ, ଆସନ୍ତୁ, ଆମେ ମନୁଷ୍ୟକୁ ନିଜ ପ୍ରତିମୂର୍ତ୍ତିରେ ନିର୍ମାଣ କରୁ। ପୃଥିବୀ ଉପରେ ଓ ସମସ୍ତ ପଶୁଗୁଡ଼ିକ ଉପରେ ସେମାନଙ୍କର ଅଧିକାର ରହିବ। ତେଣୁ ପରମେଶ୍ୱର କିଛି ଧୂଳି ନେଲେ, ମନୁଷ୍ୟକୁ ନିର୍ମାଣ କଲେ ଓ ତାଙ୍କୁ ଜୀବନର ଫୁଙ୍କ ଦେଲେ। ଏ ମଣିଷର ନାମ ଆଦମ ରଖିଲେ। ଆଦମଙ୍କ ନିମନ୍ତେ ପରମେଶ୍ୱର ଏକ ଉଦ୍ୟାନ ପ୍ରସ୍ତୁତ କରିଲେ, ଯେଉଁଠାରେ କି ସେ ରହିବେ। ଉଦ୍ୟାନ ମଧ୍ୟରେ ପରମେଶ୍ୱର ଦୁଇଟି ସ୍ୱତନ୍ତ୍ର ବୃକ୍ଷ ରୋପଣ କଲେ। ଗୋଟିଏର ନାମ ଜୀବନଦାୟକ ବୃକ୍ଷ ଓ ଅନ୍ୟଟିର ନାମ ଭଲ ଓ ମନ୍ଦ ଜ୍ଞାନଦାୟକ ବୃକ୍ଷ। ଭଲ ଓ ମନ୍ଦ ଜ୍ଞାନଦାୟକ ବୃକ୍ଷର ଫଳକୁ ଛାଡ଼ି ଉଦ୍ୟାନସ୍ଥିତ ପ୍ରତ୍ୟେକ ଗଛଗୁଡ଼ିକର ଫଳ ଖାଇବାକୁ ଆଦମଙ୍କୁ ପରମେଶ୍ୱର କହିଲେ, ଯଦି ଏହି ବୃକ୍ଷର ଫଳ ଖାଅ, ତେବେ ସେ ମୃତ ହେବ। ପରମେଶ୍ୱର କହିଲେ, ମଣିଷ ଏକାକୀ ଥିବା ଭଲ ନୁହେଁ। କିନ୍ତୁ କୌଣସି ପଶୁ ଆଦମଙ୍କ ନିମନ୍ତେ ସାହାଯ୍ୟ କରିନଥିଲେ। ତେଣୁ ଆଦମଙ୍କ ଘୋର ନିଦ୍ରାରେ ପରମେଶ୍ୱର ଶୁଆଇ ଦେଲେ। ତାପରେ ଆଦମର ଏକ ପଞ୍ଜର ନେଇ ଏକ ମହିଳା ବା ଏକ ନାରୀକୁ ତିଆରି କଲେ ଓ ତାଙ୍କୁ ଆଦମଙ୍କ ନିକଟକୁ ଆଣିଲେ। ଯେବେ ଆଦମ ତାଙ୍କୁ ଦେଖିଲେ, ସେ କହିଲେ, ଶେଷରେ ଏ ମୋ ପରି ଅଟନ୍ତି। ସେ ନାରୀ ବୋଲି ଡକାଯିବ, ଯେହେତୁ ସେ ନରଠାରୁ ଆସିଅଛି। ଏହି କାରଣରୁ ମଣିଷ ତାଙ୍କ ପିତାମାତାଙ୍କୁ ଛାଡ଼ି ତାଙ୍କ ସ୍ତ୍ରୀ ସହିତ ଏକ ହେବ। ପରମେଶ୍ୱର ନର ଓ ନାରୀଙ୍କୁ ତାଙ୍କ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ସେମାନଙ୍କୁ ସେ ଆଶୀର୍ବାଦ କରି କହିଲେ, ଅନେକ ପୁତ୍ର କନ୍ୟାଙ୍କୁ, ନାତି ନାତୁଣୀଙ୍କୁ ଜନ୍ମ କରି ପୃଥିବୀକୁ ପରିପୂର୍ଣ୍ଣ କର। ପରମେଶ୍ୱର ଯାହା ସବୁ ସୃଷ୍ଟି କରିଥିଲେ, ସେସବୁ ଅତି ଉତ୍ତମ ଦେଖିଲେ। ଯାହା ସେ କରିଲେ, ସବୁଥିରେ ତାଙ୍କ ସନ୍ତୋଷ ଥିଲା। ଏ ସମସ୍ତ ବିଷୟ ସୃଷ୍ଟିର ଷଷ୍ଠ ଦିନରେ ହେଲା। ଯେବେ ସପ୍ତମ ଦିନ ଆସିଲା, ପରମେଶ୍ୱର ତାଙ୍କ ସମସ୍ତ କାର୍ଯ୍ୟ ସମାପ୍ତ କରିଥିଲେ। ତେଣୁ ସମସ୍ତ କାର୍ଯ୍ୟଠାରୁ ପରମେଶ୍ୱର ବିଶ୍ରାମ ନେଲେ ଓ ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କରିଲେ, କାରଣ ଏହି ଦିନରେ ସେ ତାଙ୍କ କାର୍ଯ୍ୟଠାରୁ ବିଶ୍ରାମ ନେଲେ। ଏହି ପ୍ରକାରେ ପରମେଶ୍ୱର ବ୍ରହ୍ମାଣ୍ଡ ଓ ତହିଁର ସମସ୍ତ ବିଷୟ ସୃଷ୍ଟି କରିଲେ।